ଦି ଭାଇ ଯୋଉ ଆସିଥିଲେ ରାକ୍ଷସ ହେଇକି ତାକୁ ଆସିଥିଲେ, କାଳ ହେଇକି ତାକୁ ଡାକିଲେ, ନେଇକି ତାକୁ ସେଇଠି ମାରିକି ଠେଲିକି ପକେଇଦେଲେ, କିଛି ନାହିଁ। ମୋ ଭଉଣୀକୁ ଯଦି ପୋଲିସ ଫେରେଇ ପାରିବ ଫେରେଇ ଦଉ, ଯଦି ପାରିବନି ସିଏ ଯେଉଁ ଦଣ୍ଡ ପାଇଛି ତାକୁ ବି ସେଇ ଦଣ୍ଡ ଦିଆଯାଉ। ଅନ୍ୟ ସ୍ତ୍ରୀ ଅନ୍ୟ ଝିଅ ଲଫଡ଼ା ଆଉ କ'ଣ, ଅନ୍ୟ ଝିଅ ମୋହମାୟା ତାକୁ ଖାଇଗଲା ଆଉ। ତା ସ୍ତ୍ରୀକୁ ସେ ପଚାରିଲାନି ଆଉ, ପାଞ୍ଚ ବର୍ଷର ଭଲ ପାଇବା ସବୁ ତାକୁ ଦେଖାଗଲାନି, ତାକୁ କ'ଣ ଘାରିଲା ସିଏ ଜାଣିଥିବ। ହଁ, ପୂର୍ବରୁ ଡିଭୋର୍ସ ହେଇଥିଲା, ହଁ ସେ ଜଣକୁ ଡିଭୋର୍ସ ଦେଇଥିଲା, ସେ କଥା ଆମେ କେହି ଜାଣିନଥିଲୁ, ଏବେ ଦି ତିନି ଦିନ ତଳେ ଜାଣିଲୁ। ତାର ରାଗ କି ତୁ ଆମ କଥା ଆମ ଭିତରେ ରଖିଥାନ୍ତୁ, ଘରେ ନେଇକି କାହିଁକି ଡିଭୋର୍ସ କଥା ଦେଖେଇଲୁ କହିଲୁ, ଏମିତି ଆଉ। ହଁ, ସେ ସହିପାରିଲାନି ବୋଲି ତ ଫିନାଇଲ ପିଇଥିଲା, ସେ ରହିପାରିଲାନି ବୋଲି ଫିନାଇଲ ପିଇଥିଲା, ଏବେ ଆଉ ଥରେ ସେ ଯୋଉ ଝିଅ ଫିଅ ମେସେଜ ଫେସେଜ ଚାଟ ଫାଟ ସବୁ ଦେଖିକି ଆଉ ସହିପାରିଲାନି। ଏ ଭାଇ ଦି ଭାଇ ଯୋଉ ଆସିଥିଲେ ରାକ୍ଷସ ହେଇକି ତାକୁ ଆସିଥିଲେ, କାଳ ହେଇକି ତାକୁ ଡାକିଲେ, ନେଇକି ତାକୁ ସେଇଠି ମାରିକି ଠେଲିକି ପକେଇଦେଲେ, କି ତାକୁ ଏତେ ଅତ୍ୟାଚାର କଲେ ଯେ ସେ ବାଧ୍ୟ ହେଇକି ସୁଇସାଇଡ କଲା ଆଉ। ସିଏ 6:01 ତାର ଫୋନ ରିଚାର୍ଜ କରିଛି ମମିଙ୍କ ଫୋନରୁ, ମୁଁ ତ ଘରେ ନଥିଲି, ତଥାପି ସେ 5-10 ମିନିଟ ଭିତରେ ଯାଇଥିବ ଆଉ। ହଁ, ଏଇଠୁ ଯାଇଥିବ, ସେଇଠୁ ଯାଇକି ଡାଇରେକ୍ଟ ଯାଇଛି କି ଘରକୁ ଯାଇକି ଯାଇଛି ଆମେ ସେ କଥା ଜାଣିନୁ, କିନ୍ତୁ କ'ଣ ହେଇଛି ଆମେ ଆଉ ଜାଣିନୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।